ନ୍ୟାୟ ମିଳିବ କ'ଣ ଆମକୁ? କିଏ ତ କେଉଁ ଅବସ୍ଥାରେ ଅଛନ୍ତି, କିଏ ରାଜ୍ୟ ସରକାର କି କେଉଁ ମାନେ ତ ଟିକେ ଆମକୁ ଦେଖିବାର ତ ନା ଗନ୍ଧ ତାଙ୍କର ନାହିଁ, ଆଉ ଆମକୁ ନ୍ୟାୟ କେତେବେଳେ ଦେବେ? ମେନ୍ ରାଜ୍ୟ ସରକାର ତ ଆଖି ବୁଜି ଶୋଇଛନ୍ତି, ଆଉ ଆମକୁ ଦେଖିବେ କିଏ? ଆମେ ସେମିତି ଝିଅକୁ ହରେଇଲୁ ବୁଲି ବୁଲି, ଆଜି ଯାକ କୌଣସି ପୋଲିସ କର୍ମଚାରୀ ଧରା ପଡ଼ୁନାହାନ୍ତି କି ବାହାର ଲୋକ ଧରା ପଡ଼ୁନାହାନ୍ତି, କୌଣସି ଲୋକକୁ ବାହାରକୁ କ'ଣ ପାଇ ଆଣୁନାହାନ୍ତି? ଝିଅକୁ ଦୁଷ୍କର୍ମ ହେଲା ବୋଲି ଆମର ଝିଅ କହିଲା, ହେଲେ ଓଡ଼ିଶାରେ ଯଦି ବାହାର ଲୋକ, ଆମର ଝିଅ କହିଲା ଯେ କୋବ୍ରା ପୋଲିସ ମୋତେ ଇଏ କରିଛନ୍ତି, ଖରାପ କରିଲେ ବୋଲି କହିଲା। ଝିଅ କଟକ ଯାଏଁ ଗଲା, ଯେଉଁଠି ପଚାରିଲାକୁ ସେଠି କହିଲା, ଏତେ ଦୂର ବୁଲାଇକିରି ଝିଅକୁ ଭଲ କରିଲେ, ଲାଷ୍ଟରେ ଝିଅକୁ କିଏ ନ ପଚାରିଲାରୁ ଆତ୍ମହତ୍ୟା କରିବାକୁ ବାଧ୍ୟତା, କିଏ ଖଣ୍ଡେ ତାକୁ ଝାଡ଼ୁ ପୋଛା କାମ ଟିକେ ଦିଅ ବୋଲିକି ନା ଆମେ ମାଗିଥିଲୁ, ସରକାର ପାଖରେ ନିବେଦନ କରିଥିଲୁ, କେହି ବି ଟିକେ ଶୁଣିଲେ ନାହିଁ। ତ ଝିଅ ମୋତେ କେହି ପଚାରୁନାହାନ୍ତି, ମ୍ୟାଡ଼ାମ କେହି ପଚାରୁନାହାନ୍ତି, କିନ୍ତୁ ଏ ସରକାର କହୁଛନ୍ତି ମାଆକୁ ସମ୍ମାନ, ଏ ସରକାର ମାଆକୁ ସମ୍ମାନର କଥା କହୁଛନ୍ତି, ମହିଳାମାନଙ୍କୁ ସମ୍ମାନର କଥା କହୁଛନ୍ତି। ଇଏ ସମ୍ମାନ ଆପଣମାନେ ପାଇଛନ୍ତି, ଆପଣଙ୍କ ପରିବାର ପାଇଛନ୍ତି? ଯଦି ସମ୍ମାନ ପାଇଥାନ୍ତା ତାହେଲେ ଆପଣ ନ୍ୟାୟ ପାଇଥାନ୍ତେ। ସାର୍, ଯଦି ନାରୀକୁ ସମ୍ମାନ ସୁରକ୍ଷା ଯୋଗାଇଥାନ୍ତେ, ଏତେ ଦୁଷ୍କର୍ମ ଏ ଦୁନିଆରେ ଚାଲିନଥାନ୍ତା, ଚାଲିନଥାନ୍ତା। ଆଉ କିଏ ଟିକେ ବି, ଯେଉଁ ତେଲେଙ୍ଗାନାରେ ଯେମିତି ସାଙ୍ଗେ ସାଙ୍ଗେ ତାଙ୍କୁ ଗୁଳିମାଡ଼ରେ ତାଙ୍କୁ ହତ୍ୟା କରିଲେ, ସେଭଳିଆ ଯଦି ଏ ସରକାର ଆମର ଓଡ଼ିଶାରେ ବି ସେମିତି କାହାକୁ ଜଣକୁ ଯଦି ସେମିତି ଦଣ୍ଡ ଦେଇଥାନ୍ତା, ଟିକେ ବି କିଏ ହେଲେ ଡରିଥାନ୍ତେ? ଆମର ଓଡ଼ିଶା ସରକାର ନିଦରେ ଶୋଇଛି, ଆଖି ଦେଖୁନାହାନ୍ତି, କାହାକୁ ବି ବୁଝୁନାହାନ୍ତି। ଜଣେ ମରିଗଲା କ'ଣ ହେଲା, ଦୁନିଆରେ କିଛି ଅସୁବିଧା ନାହିଁ ବୋଲିକିନା ରଖୁ, ଏଇଥିପାଇଁ ଅସୁବିଧା ନାହିଁ ଯେ ଇଏ ଇଏ ଯେଉଁମାନେ ବସୁଛନ୍ତି ପୀଡ଼ିତଙ୍କ ପରିବାର, ସେମାନେ ଗରିବ, ସେମାନେ ତାଙ୍କ ପାଖରେ କ୍ଷମତା ନାହିଁ, ଏଇଥିପାଇଁ ଯାହା ହେବ ସେ ପାଇବେନି। ଏବଂ ଇଏ ମାଆକୁ ସମ୍ମାନ, ଇଏ ଅପରାଧୀ କ୍ଷେତ୍ରରେ ମାତ୍ର ମାତ୍ର 8.3%, 9.3 ଥିଲା 2020ରେ, ଇଏ କମିକି ଆସିକି ହେଇଛି 8.3%। ହଁ ସାର୍, ଜାଣିଶୁଣି ଜାଣିଶୁଣି ଯେଉଁ କ୍ରାଇମ୍ ବ୍ରାଞ୍ଚ ଆସିଥିଲେ, ଝିଅ ଯେଉଁ 2-3 ଦିନ ଭିତରେ କ୍ରାଇମ୍ ବ୍ରାଞ୍ଚ ତାଙ୍କେ ଅଜାଣ, ମାନେ ମୁଁ ଆସୁ ତାଙ୍କର ଇନକ୍ୱାରି ନ ହେବା ପୂର୍ବରୁ ଆସିକିରି ସବୁ ଦେଖିଛନ୍ତି, ତାଙ୍କେ ଦେଖିକିରି ଯାଇକିରି ବି ତାଙ୍କୁ କ'ଣ ଚାପ ପଡ଼ିଥିବ, ତାଙ୍କେ ଭୁଲ ଧାରଣାରେ ତାଙ୍କେ ଦେଲେ, କାହିଁକି ତାଙ୍କେ ଆସିଥିଲେ ମୁଁ ଭଲ ଭାବେ ମୁଁ ଚିହ୍ନିଛି, ତାଙ୍କର ଝିଅର କ୍ଷତ ବିକ୍ଷତ ସବୁ ଦେଖିକିରି ଗଲେ, ତାପରେ ନାଇଁ କ୍ରାଇମ୍ ବ୍ରାଞ୍ଚ ଆସୁଛି ଆଜି ତାଙ୍କେ ତଦନ୍ତ କରିବେ, ତାଙ୍କେ ସବୁ ନ୍ୟାୟ ବିଚାର କରିବେ ବୋଲିକିନା ଗୋଟେ ଦିନ ଜଣେଇକିରି ଆସିଲେ। ଫାଷ୍ଟ ଦିନ ନ ଜଣେଇକିରି ଆସିଥିଲେ, ସେ ନେକ୍ସଟରେ ତାଙ୍କେ ଜଣେଇକିରି ଆସିଲେ, ହେଲେ ତାଙ୍କେ ତାଙ୍କ ଉପରେ ତାଙ୍କର ଏକତା, ନବୀନ ସରକାର ଏ ସରକାର ତାଙ୍କୁ ମିଛ କଥା ତୁମେ ଗୁଡ଼େଇବାକୁ ଚେଷ୍ଟା କର ବୋଲିକିନା ତାଙ୍କୁ କହିଥିବେ, ତାଙ୍କର ଏକ ହେଇକିନା ତାଙ୍କୁ କହିଥିଲେ ଏଭଳିଆ କରୁଛନ୍ତି, ନା ଲାଞ୍ଚ ଖାଇକିରି ଏଭଳିଆ କରୁଛନ୍ତି, ଆମେ କୌଣସି କଥା ଜାଣିପାରୁନୁ। ଝିଅର ଏତେ କ୍ଷତ ବିକ୍ଷତ ଦେଖିକିନା ଗୋଟେ ନାରୀ ହେଇକିରି ତାଙ୍କେ ଗଭର୍ଣ୍ଣମେଣ୍ଟ କର୍ମଚାରୀ ହେଇଛୁ, ବେଶୀ ବେଶୀ ପଇସା ପାଉଛୁ ବୋଲିକିନା ତାଙ୍କେ ଛୋଟ ଲୋକକୁ, ମାନେ ତାଙ୍କେ ମନ ଖୋଲାରେ ତାଙ୍କେ ଦେଖୁନାହାନ୍ତି ଗୋଟେ ନାରୀ ନ୍ୟାୟ ପାଉ ବୋଲି। ଆଜି ଯଦି ସେଇ କ୍ରାଇମ୍ ବ୍ରାଞ୍ଚ ଗୋଟେ ଲେଡ଼ିଜ୍ କ୍ରାଇମ୍ ବ୍ରାଞ୍ଚ ହେଇକିନା ଯଦି ଚାହିଁଥାନ୍ତା, ଆଜି ଆମର ନ୍ୟାୟ ଆଗକୁ ବଢ଼ିଥାନ୍ତା। ଲେଡ଼ି ପୋଲିସ ମାନେ ହେଇଛନ୍ତି, ସେ ପୋଲିସ ମାନେ ବି ଝିଅକୁ ବହୁତ ନିର୍ଯାତନା ଦେଉଥିଲେ, ଯେତେ ଦିନ ଯାକ ରଖିଥିଲେ ନିର୍ଯାତନାରୁ। ଏ ଜୟପୁର ମେଡ଼ିକାଲରେ ଆମର ଝିଅ ଆତ୍ମହତ୍ୟା କରିବା ପାଇଁ ଫ୍ୟାନ୍ରେ ଆତ୍ମହତ୍ୟା କରିବା ପାଇଁ ତାର ଚୁନି ପକାଇକିରି ବେକରେ ଲଗାଇଥିଲା, କେମିତି ଦେଖିକିନା ବଞ୍ଚାଇଲେ, ସାଙ୍ଗେ ସାଙ୍ଗେ ନେଇକିରି ଲୁଚାଇଲେ ତାକୁ, ବହୁତ ତୋ ପାଇଁ ଆମେ କଷ୍ଟ ପଡ଼ୁଛୁ ବୋଲି ନିର୍ଯାତନା ଦେଉଥିଲେ। ତାଙ୍କେ କ'ଣ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବେ? ଦୁନିଆରେ ପୋଲିସ କର୍ମଚାରୀ ହେଇଛୁ, ସତ କୋଟା ମିଛ କୋଟା ବାହାର କରିବା, ଦୋଷୀକୁ ଦଣ୍ଡ ଦେବା, ନିର୍ଦ୍ଦୋଷକୁ ଖଲାସ କରିବା, ତାଙ୍କେ ଯଦି ଚାହିଁଥାନ୍ତେ ତାଙ୍କେ ନବୀନ ସରକାରକୁ ଜଣାଇଥାନ୍ତେ ବୋଲେ ଆଜି କ'ଣ ହେଇଥାନ୍ତା? ତାଙ୍କେ ଦରମା ପାଉଛୁ ବୋଲି ସବୁ ଏକତା ହେଇ ଘଣ୍ଟ ଘୋଡ଼ାଇ ତାଙ୍କେ ସବୁ ଏକତା ହେଇକିରି କାହାକୁ ନ୍ୟାୟ ଦେବା ପାଇଁ ତାଙ୍କେ ଚେଷ୍ଟା କରୁନାହାନ୍ତି। ଖାଲି ଗୋଟେ ଥାନା ପୋଲିସ ଅଛୁ, ଗୋଟେ ଅଫିସ ଖୋଲି ବସୁଛନ୍ତି, ନ୍ୟାୟ ବିଚାର ତାଙ୍କର ହାତରେ କୌଣସି ନ୍ୟାୟ ବିଚାର ନାହିଁ। ଯଦି ନ୍ୟାୟ ବିଚାର ଥାଆନ୍ତା, ତାଙ୍କର ଆତ୍ମା ଭିତରେ ତାଙ୍କୁ ସ୍ନେହ ଶ୍ରଦ୍ଧା ଥାଆନ୍ତା, ଦୁଃଖ ଥାଆନ୍ତା, ବୋଲେ
गोटे झीर दुख को देखी था देखापी चाहूना जदि सेमती गोटे बड़ घर जी घटना घटू गरीब लोक को आका घंटू घटू गोटे गोटे बड़ बड़ लोक को मान गोटे एसपी झी गोटे बड़ डॉक्टर गोटे बड़ बड़ जो कर्मचारी मान अच्छा प्रति कौन घटूना गोटे गोटे गाड़ी धरी एकला एकला बुलूं कौन घटूना आउ आम गरीब लोक चली जाऊ आमर उपर कौन घटू।